ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ପୃଥିବୀରେ ଜନ୍ମିତ ପ୍ରତ୍ୟେକ ମଣିଷଙ୍କର ସ୍ୱଭାବ, ଚିନ୍ତାଧାରା ଓ ଚେହେରା ଅନ୍ୟଠାରୁ ଭିନ୍ନ। ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ବିଶେଷତ୍ୱ ମାନସିକ ସଂଖ୍ୟା, ନିୟତି ସଂଖ୍ୟା, ନାମ ସଂଖ୍ୟା, ରାଶିଚକ୍ର, ଜନ୍ମମାସ ଓ ଜନ୍ମବର୍ଷ ଉପରେ ନିର୍ଭର କରିଥାଏ। ନ୍ୟୁମେରୋଲୋଜି ସାଇନ୍ସ ହିସାବରେ ପ୍ରତ୍ୟେକ ମଣିଷର ଜନ୍ମକୁ 1ରୁ 9 ତାରିଖ ମଧ୍ୟରେ ଗଣାଯାଏ। ଆପଣମାନେ କେମିତି ଜାଣିବେ ଆପଣଙ୍କର ଜନ୍ମ ତାରିଖ? ଏବେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ଜନ୍ମ ତାରିଖ 1, 10 ଓ 28, ସେମାନଙ୍କର ଜନ୍ମ ନମ୍ବର ହେଉଛି 1। ଯେଉଁମାନଙ୍କର ଜନ୍ମ ତାରିଖ 2, 11, 20 ଓ 29, ସେମାନଙ୍କର ଜନ୍ମ ନମ୍ବର ହେଉଛି 2। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 3, 12, 21 ଓ 30, ସେମାନଙ୍କର ନମ୍ବର ହେଉଛି 3। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 4, 13, 22 ଓ 31, ସେମାନଙ୍କର ନମ୍ବର ହେଉଛି 4। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 5, 14 ଓ 23, ସେମାନଙ୍କର ନମ୍ବର ହେଉଛି 5। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 6, 15, 24, ସେମାନଙ୍କର ନମ୍ବର ହେଉଛି 6। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 7, 16 ଓ 25, ସେମାନଙ୍କର ନମ୍ବର ହେଉଛି 7। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 8, 17 ଓ 26, ସେମାନଙ୍କର ନମ୍ବର ହେଉଛି 8। ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 9, 18 ଓ 27, ସେମାନଙ୍କର ନମ୍ବର ହେଉଛି 9। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ। ଏବେ ମୁଁ କହିବାକୁ ଯାଉଛି କେଉଁ ନମ୍ବରର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ପ୍ରେମ ଜୀବନ ଓ ବୈବାହିକ ଜୀବନ କିପରି ରହିବ। ତେଣୁ ପୁରା ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର ବ୍ୟକ୍ତିତ୍ୱ କିପରି ରହିବ। 1 ନମ୍ବରର ବ୍ୟକ୍ତିମାନେ ସଦାବେଳେ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। ସେମାନଙ୍କୁ ବାଧ୍ୟବାଧକତାରେ କୌଣସି କାମ କରାଯାଇ ନପାରେ। ପ୍ରେମ କରିବା ମାମଲାରେ 1 ନମ୍ବରର ଲୋକ କେବେ ବି ହାର ମାନିନଥାନ୍ତି। 1 ନମ୍ବର ଲୋକମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଥାଏ ଓ ସେ ସ୍ୱତନ୍ତ୍ର ଲୋକଙ୍କୁ ବା ଏକ୍ସଟ୍ରା ଅର୍ଡ଼ିନାରୀ ଲୋକଙ୍କୁ ଭଲ ପାଇଥାନ୍ତି। ସେ ଏକାକୀ ବହୁତ ଦିନ ରହିପାରନ୍ତି, କିନ୍ତୁ ଯାହାକୁ ଭଲ ପାଆନ୍ତି ତାହା ସହିତ କେବେ ଧୋକା ଦିଅନ୍ତି ନାହିଁ ଓ ତାକୁ ହିଁ ଜୀବନସାଥୀ କରିଥାନ୍ତି। 1 ନମ୍ବରର ବ୍ୟକ୍ତିମାନେ ସମ୍ପର୍କରେ ଭରସାଯୋଗ୍ୟ ହୋଇଥାନ୍ତି। 2 ନମ୍ବରର ବ୍ୟକ୍ତି ସମ୍ବେଦନଶୀଳ ଓ ଜିଦି ପ୍ରକୃତିର ହୋଇଥାନ୍ତି। ସେମାନେ ସେମାନଙ୍କର ପାର୍ଟନରକୁ ମାନସିକ ସ୍ତରରେ ଭଲ ଭାବରେ ଜାଣିବାକୁ ଚାହିଁଥାନ୍ତି। ସେମାନଙ୍କ ପାଇଁ ଶାରୀରିକ ସମ୍ବନ୍ଧ ଅପେକ୍ଷା ଭାବନାତ୍ମକ ସମ୍ବନ୍ଧ ବହୁତ ଗୁରୁତ୍ୱ ରଖେ। 2 ନମ୍ବର ଲୋକଙ୍କର କାଳ୍ପନିକ ଶକ୍ତି ବହୁତ ଅଟେ। ପ୍ରେମ, ରୋମାନ୍ସ ଓ ବିବାହ ମାମଲାରେ 2 ନମ୍ବରର ଲୋକ ସଦାବେଳେ ହୃଦୟର କଥା ଶୁଣିଥାନ୍ତି। 2 ନମ୍ବରର ଲୋକମାନେ ଚାକିରି କରିବା ଅପେକ୍ଷା ବ୍ୟବସାୟ କରିବା ପାଇଁ ପସନ୍ଦ କରିଥାନ୍ତି। 3 ନମ୍ବରର ବ୍ୟକ୍ତି ନିର୍ଭୀକ ଓ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ପ୍ରେମ ଓ ବିବାହ ମାମଲାରେ ଏମାନେ 1 ନମ୍ବର ବ୍ୟକ୍ତିଙ୍କ ପରି ହୋଇଥାନ୍ତି। ବ୍ୟାବହାରିକ ଜୀବନରେ ପାର୍ଟନର ଉପରେ ହାବି ହୋଇଥାନ୍ତି ଓ ନିର୍ଣ୍ଣୟ ନେଲାବେଳେ ହୃଦୟର କଥା ଶୁଣିନଥାନ୍ତି। 3 ନମ୍ବରର ବ୍ୟକ୍ତି ନିଜର ନିୟମ ନିଜେ ବନେଇଥାନ୍ତି ଓ ସବୁ କାର୍ଯ୍ୟରେ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥାନ୍ତି। ତୃତୀୟ ନମ୍ବରର ବ୍ୟକ୍ତି ସଦାବେଳେ ଭଲ ଜୀବନସାଥୀ ପାଇବାକୁ ଚେଷ୍ଟା କରିଥାନ୍ତି, ମାତ୍ର ପାର୍ଟନରଙ୍କ ସହିତ ଅଧିକାଂଶ ସମୟ ବିତାଇ ନଥାନ୍ତି। ଏମାନଙ୍କ ପାଇଁ ନିଜର କ୍ୟାରିୟର ବହୁତ ମୂଲ୍ୟ ରଖିଥାଏ। 4 ନମ୍ବରର ବ୍ୟକ୍ତିମାନେ ଟିକେ ଅଣପାରମ୍ପରିକ ଅଟନ୍ତି। ଏମାନେ ସାଧାରଣତଃ ରୋମାଣ୍ଟିକ୍ ନୁହନ୍ତି, କିନ୍ତୁ ବିବାହ ସହିତ ଏମାନଙ୍କ ବାହାରେ ମଧ୍ୟ ରିଲେସନ୍ ଥାଏ। 22 ତାରିଖରେ ଜନ୍ମିତ ବ୍ୟକ୍ତିମାନେ କିନ୍ତୁ ସେମାନଙ୍କର ପାର୍ଟନର ସହିତ ସମ୍ପର୍କ ସୁଦୃଢ଼ ରଖିଥାନ୍ତି। ଏହି ନମ୍ବରର ବ୍ୟକ୍ତିମାନେ ଟିକେ ରାଗୁଆ ହୋଇଥାନ୍ତି ଓ ପାର୍ଟନରଙ୍କ ସହିତ ଝଗଡ଼ା କରିଥାନ୍ତି। ଫଳରେ ଏମାନଙ୍କ କ୍ଷେତ୍ରରେ ଛାଡ଼ପତ୍ର ଅଧିକ ଦେଖାଯାଇଥାଏ। 5 ନମ୍ବର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବହୁମୁଖୀ ପ୍ରତିଭା। ଓ ସେମାନେ ନୂଆ ନୂଆ କୌଶଳ ଅବଲମ୍ବନ କରିଥାନ୍ତି, ସେ ବ୍ୟାବହାରିକ ଜୀବନ ହେଉ ଅବା ପ୍ରେମ ଓ ବୈବାହିକ ଜୀବନ। 5 ନମ୍ବର ବ୍ୟକ୍ତିର ବିବାହ ପୂର୍ବରୁ ଅନେକ ରିଲେସନ୍ ଥାଇପାରେ, କାରଣ ସେମାନେ ଚାହାନ୍ତି ତାଙ୍କର ପାର୍ଟନର ବିଲକୁଲ ଠିକ୍ ହୋଇଥାଉ। 5 ନମ୍ବରର ବ୍ୟକ୍ତିମାନେ ସେକ୍ସକୁ ପସନ୍ଦ କରିଥାନ୍ତି। ସେମାନଙ୍କର ଦିମାଗ ବହୁତ ସ୍ପିଡ଼ ଚାଲିଥାଏ, ଫଳରେ ଦିମାଗ ହିସାବରେ ନିଜର ରୂପ ମଧ୍ୟ ବଦଳାଇଥାନ୍ତି। ତେଣୁ ଏମାନଙ୍କୁ ଭଲ ଜୀବନସାଥୀ ଦରକାର ହୋଇଥାଏ। 5 ନମ୍ବରର ବ୍ୟକ୍ତି ପାଇଁ 8 ନମ୍ବରର ବ୍ୟକ୍ତି ଭଲ ଜୀବନସାଥୀ ହୋଇଥାନ୍ତି। 6 ନମ୍ବର ହେଉଛି ଶୁକ୍ର ଗ୍ରହର, ଯାହା ପ୍ରେମ ଓ ଶାନ୍ତିର ପ୍ରତୀକ। 6 ନମ୍ବରର ବ୍ୟକ୍ତି ପ୍ରେମ ଓ ବିବାହ ମାମଲାରେ ବହୁତ ଆକର୍ଷଣୀୟ ଅଟନ୍ତି। ଏମାନଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଯୋଗୁଁ ବନ୍ଧୁ ମହଲରେ ଈର୍ଷାର ପାତ୍ର ହୋଇଥାନ୍ତି। ଏମାନେ ଭାବୁକ ପ୍ରକୃତିର ବ୍ୟକ୍ତି ହୋଇଥାନ୍ତି, ଯାହାଦ୍ୱାରା ସେମାନେ ନିଜ ପ୍ରେମକୁ ଦୀର୍ଘଜୀବୀ କରାଇ ପାରିଥାନ୍ତି। 6 ନମ୍ବରର ବ୍ୟକ୍ତିମାନେ ସେକ୍ସ ଅପେକ୍ଷା ନିଜର ପାର୍ଟନରର ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଥାନ୍ତି। 7 ନମ୍ବରର ବ୍ୟକ୍ତିମାନେ କାଳ୍ପନିକ ଓ ବିଚାରଶୀଳ ଅଟନ୍ତି। ସେମାନେ ଟିକେ କମ୍ କଥାବାର୍ତ୍ତା କରିଥାନ୍ତି, କିନ୍ତୁ ରୋମାଣ୍ଟିକ୍ ହୋଇଥାନ୍ତି। 7 ନମ୍ବର କେତୁର ପ୍ରତିନିଧିତ୍ୱ କରିଥାଏ, ଯାହାର କିଛି ଗୁଣ 2 ନମ୍ବର ବ୍ୟକ୍ତିଙ୍କ ପାଖରେ ଦେଖାଯାଏ। ଏମାନେ ନିଜର ବ୍ୟକ୍ତିଗତ ଜୀବନକୁ ଖୁସି ରଖିବା ପାଇଁ ସେମାନଙ୍କର କ୍ୟାରିୟରକୁ ମଧ୍ୟ ସେହିପରି କରିଥାନ୍ତି। ଏମାନେ ପାର୍ଟନର ସହିତ ବହୁତ ଭରସାଯୋଗ୍ୟ ହୋଇଥାନ୍ତି। ଏମାନେ କମ୍ କଥା କହୁଥିବାରୁ ବେଳେବେଳେ ରିଲେସନରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ଏମାନଙ୍କୁ ପାର୍ଟନର ସହିତ ସଦାବେଳେ କଥାବାର୍ତ୍ତା ଜାରି ରଖିବା ଦରକାର। 8 ନମ୍ବରର ବ୍ୟକ୍ତିମାନେ ଭାବୁକ ହେଲେ ମଧ୍ୟ ମଜବୁତ ହୋଇଥାନ୍ତି। 8 ନମ୍ବରର ବ୍ୟକ୍ତିମାନେ ସେମାନଙ୍କର ପାର୍ଟନରଙ୍କ ପାଇଁ ଅଲଗା ସବୁ ନମ୍ବର ଠାରୁ ଅଧିକ ଭରସାଯୋଗ୍ୟ ହୋଇଥାନ୍ତି। 8 ନମ୍ବରର ମହିଳାମାନେ ବିବାହ ଜୀବନରେ କଷ୍ଟ ପାଇଥାନ୍ତି, ତେଣୁ ବିବାହ ପୂର୍ବରୁ କୁଣ୍ଡଳୀ ଭଲ ଭାବରେ ମିଳାଇବାକୁ ପରାମର୍ଶ ଦିଆଯାଇଥାଏ। ଏହି ନମ୍ବରର ବ୍ୟକ୍ତିମାନେ ସବୁବେଳେ ନିଜ ହୃଦୟର କଥା ଶୁଣିଥାନ୍ତି। 8 ନମ୍ବରର ବ୍ୟକ୍ତିମାନେ 4 ଓ 8 ନମ୍ବରକୁ ଛାଡ଼ି ଅନ୍ୟ ସବୁ ନମ୍ବର ସହିତ ଭଲ ବୈବାହିକ ଜୀବନ ବିତାଇ ପାରନ୍ତି। 9 ନମ୍ବର ହେଉଛି ମଙ୍ଗଳ ଗ୍ରହର ପ୍ରତୀକ, ଯାହାକି ଏକ ବିନାଶକାରୀ ଗ୍ରହ। ସେହିପରି 9 ନମ୍ବରର ବ୍ୟକ୍ତିମାନେ ଆକ୍ରମକ ଓ ଉର୍ଜାରେ ଭର୍ତ୍ତି ହୋଇଥାନ୍ତି। 9 ନମ୍ବରର ବ୍ୟକ୍ତିମାନେ ବହୁତ ସେକ୍ସି ହୋଇଥାନ୍ତି। ଏମାନେ ବିବାହ ସହିତ ବାହାର ମଧ୍ୟ ରିଲେସନ୍ ରଖିଥାନ୍ତି। ଏମାନେ ପାର୍ଟନରକୁ ନେଇ ଟିକେ ଭାବୁକ ହୋଇଥାନ୍ତି, ଯାହାକୁ ସେମାନଙ୍କୁ ପରିବାର ସହିତ ଯୋଡ଼ି ହୋଇ ରହିବାକୁ ଦିଏ। ତା ସତ୍ତ୍ୱେ ଯଦି ଏମାନେ ବାହାରେ ସେକ୍ସର ମୌକା ମିଳେ, ତେବେ ସେମାନେ କେବେ ସଂକୋଚ କରିନଥାନ୍ତି। ଆଶା କରୁଛି ବନ୍ଧୁଗଣ, ଏହି ବିଷୟଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଆପଣଙ୍କର ଜୀବନରେ ଏହାର ଗୁରୁତ୍ୱ ବହୁତ ବହନ କରିବ। ଯଦି ପସନ୍ଦ ଆସେ ତେବେ ମୋର ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଆପଣଙ୍କର ସୁମତାମତ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।